ହ୍ୟାଲୋ ଏଭ୍ରିୱାନ୍, ଓମ୍ ସାର୍ କୋଚିଂକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଆଲୋକ ବିଷୟର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନ ଦେଇଛି, ତଳ ବାକ୍ୟ ଗୁଡ଼ିକ ନିଜ ଖାତାରେ ଲେଖ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ବାକ୍ୟ ପାଖରେ ଛକି ଚିହ୍ନ ଦିଅ। ତାହେଲେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଚାଲନ୍ତୁ ଦେଖିବା। କରେ ଦେଇଛି, ଆଲୋକର ଗତିପଥ ସରଳ ରୈଖିକ ନୁହଁ। ତାହେଲେ ଆମେ ଜାଣିଛନ୍ତି ଆଲୋକର ଗତିପଥ ସରଳ ରୈଖିକ, କିନ୍ତୁ ଏଠି ଯଦି ସରଳ ରୈଖିକ ନୁହଁ ଦେଲା, ତାହେଲେ ଏଇଟା ଭୁଲ ଅଛି। ଖରେ ଦେଇଛି, ଦର୍ପଣ ଏକ ପ୍ରତିଫଳନ ପୃଷ୍ଠ, ପ୍ରତିଫଳିତ ପୃଷ୍ଠ। ତାହେଲେ ଏଇଟା ଦର୍ପଣରେ ଆମର ପ୍ରତିବିମ୍ବ ସୃଷ୍ଟି ହୁଏ, ଇଏ ମଧ୍ୟ ଏକ ପ୍ରତିଫଳନ ପୃଷ୍ଠ, ଇଏ ଠିକ୍ ଅଛି। ଗରେ ଦେଇଛି, ଜଡ଼ା ତେଲ ଏକ ଅସ୍ୱଚ୍ଛ ପଦାର୍ଥ, ଏଇଟା ଭୁଲ ଅଛି। ଘରେ ଦେଇଛି, ବସ୍ତୁର ପ୍ରତିବିମ୍ବ ତାର ଛାୟା ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। କାହିଁକି? କାରଣ ପ୍ରତିବିମ୍ବ ଆମର କେଉଁଠି ସୃଷ୍ଟି ହୁଏ? ପ୍ରତିଫଳନ ପୃଷ୍ଠ ଉପରେ ପ୍ରତିବିମ୍ବ ସୃଷ୍ଟି ହୁଏ, ଯେମିତିକି ଦର୍ପଣ ଉପରେ ପ୍ରତିବିମ୍ବ ସୃଷ୍ଟି ହେଲା। କିନ୍ତୁ ଛାୟା କେତେବେଳେ ସୃଷ୍ଟି ହୁଏ? ଯଦି ଆଲୋକ ଦିଗରେ କିଛି ଅସ୍ୱଚ୍ଛ ପଦାର୍ଥ ରହିଯାଏ, ତାହେଲେ ହିଁ ଛାୟା ସୃଷ୍ଟି ହୁଏ। ତାପରେ ଉଁରେ ପ୍ରଶ୍ନ ଦେଇଛି, ନିର୍ମଳ ଜଳ ଏକ ସ୍ୱଚ୍ଛ ପଦାର୍ଥ, ଏଇଟା ମଧ୍ୟ ଠିକ୍ ଅଛି। ନିର୍ମଳ ଜଳ କାହିଁକି ସ୍ୱଚ୍ଛ ପଦାର୍ଥ? କାରଣ ସ୍ୱଚ୍ଛ ପଦାର୍ଥ ପ୍ରଥମେ କେଉଁ କେଉଁ ଜିନିଷକୁ କହିବା? ଯେଉଁ ପଦାର୍ଥ ମାଧ୍ୟମରେ ଆଲୋକ ମାନେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯାଇପାରିବ, ପ୍ରବେଶ କରିପାରିବ, ତାକୁ ଆମେ ସ୍ୱଚ୍ଛ ପଦାର୍ଥ କହିଥାନ୍ତି। ଯେମିତିକି ସଫା କାଚ, ତାକୁ ସ୍ୱଚ୍ଛ ପଦାର୍ଥ କହିବା, କାରଣ ଲାଇଟ୍ ଏପଟରୁ ସେପଟକୁ ଯାଇପାରୁଛି। ସେମିତି ନିର୍ମଳ ଜଳ ମଧ୍ୟ ସ୍ୱଚ୍ଛ ପଦାର୍ଥ। 2 ନମ୍ବରରେ ପ୍ରଶ୍ନ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ କରେ ଟିକେ ଏଇଠି ଯେଉଁ ପ୍ରଶ୍ନ ଦେଇଛି, ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଟିକେ ଦେଖାଯାଉ ନାହିଁ କ୍ଲିଅରଲି, କିନ୍ତୁ ତୁମେମାନେ ଏଇ ଯେଉଁ କ୍ୱେଶ୍ଚନ୍କୁ ବହିରୁ ଦେଖ, ବହିରେ ପ୍ରଶ୍ନଟା ଠିକ୍ ଜଣାପଡ଼ିବ। ମୁଁ ଏଠାରେ ତାର ଉତ୍ତରଟା କହିଦେଉଛି। ତାହେଲେ ପ୍ରଥମ ଦେଇଛି କ'ଣ? ଆଲୋକର ପ୍ରତିଫଳନ ଡ୍ୟାସ୍ ପୃଷ୍ଠରେ ହୁଏ। ଏଇଠି ଆକ୍ଚୁଆଲି ଡ୍ୟାସ୍ ଚିହ୍ନ ଅଛି, ଯେଉଁଟାକି ତୁମର ବହିରେ ଦେଖିବାକୁ ମିଳିବ। ଏଇଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ତାହେଲେ ଦେଇଛି କ'ଣ? ଆଲୋକର ପ୍ରତିଫଳନ ଡ୍ୟାସ୍ ପୃଷ୍ଠରେ ହୁଏ। ତାହେଲେ କ'ଣ ହେବ ଉତ୍ତର? ଏଇଠି କିଛି ଅପସନ୍ ଅଛି, ଯେମିତିକି ଦର୍ପଣ, ଲେନ୍ସ, ପ୍ରିଜିମ୍। ତାହେଲେ କ'ଣ ହେବ ଉତ୍ତର? ଆଲୋକର ଯେଉଁ ପ୍ରତିଫଳନ, ଆମେ ଜାଣିଛନ୍ତି ପ୍ରତିଫଳନ କେଉଁଥିରେ ହୁଏ? ଦର୍ପଣରେ ହିଁ ପ୍ରତିଫଳନ ହୁଏ। ତାହେଲେ ଦର୍ପଣଟା ହେବ ଠିକ୍ ଉତ୍ତର। ତାପରେ ଖରେ ଦେଇଛି, ପତଳା ପ୍ଲାଷ୍ଟିକ୍ ଗୋଟିଏ ଡ୍ୟାସ୍ ପଦାର୍ଥ। ହେଲା, ଏଇଠି ଡ୍ୟାସ୍ ଅଛି, ବହିରେ ଦେଖିବ। ପତଳା ପ୍ଲାଷ୍ଟିକ୍ ଆମର କେଉଁ ପ୍ରକାରର ପଦାର୍ଥ? ସିଏ ହେଉଛି ଅଳ୍ପ ସ୍ୱଚ୍ଛ ପଦାର୍ଥ। ଗରେ ଦେଇଛି, ଆଲୋକ ଉତ୍ସକୁ ସ୍ଥିର ରଖି ପରଦାକୁ ବସ୍ତୁଠାରୁ ଯେତେ ଦୂରକୁ ନେବା, ଛାୟାର ଆକୃତି ସେତେ ଡ୍ୟାସ୍ ହେବ। ତାହେଲେ କ'ଣ ହେବ ଉତ୍ତର? ହେଉଛି ଅସ୍ପଷ୍ଟ ଏବଂ ବଡ଼ ହେବ। ତାହେଲେ 3 ନମ୍ବର ପ୍ରଶ୍ନରେ ଦେଇଛି, ନିମ୍ନୋକ୍ତ ଶବ୍ଦଦ୍ୱୟ ମଧ୍ୟରେ ଥିବା ପାର୍ଥକ୍ୟ 2 ବା 3ଟି ବାକ୍ୟରେ ଲେଖ। ତାହେଲେ ଏଠାରେ ଆମେ ପାର୍ଥକ୍ୟ ଦର୍ଶାଇବା। ତାହେଲେ ପ୍ରଥମ ପାର୍ଥକ୍ୟ କାହା ମଧ୍ୟରେ ଦର୍ଶାଇବା? ଛାୟା ଏବଂ ପ୍ରତିବିମ୍ବ। ତାହେଲେ ଏଇପଟେ ଲେଖାଯାଇଛି ଉତ୍ତରରେ ଦେଖ, ଏଇପଟେ ଲେଖାଯାଇଛି ଛାୟା, ଏପଟେ ଲେଖାଯାଇଛି ପ୍ରତିବିମ୍ବ। ତାହେଲେ ପାର୍ଥକ୍ୟ ଦେଖିବା। ପ୍ରଥମ ପାର୍ଥକ୍ୟ ଛାଇ ଦେଇଛି କ'ଣ? ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରଖିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। ହେଲା, ଆଲୋକ ଯାଉଥିବା ଦିଗରେ ଯଦି ଅସ୍ୱଚ୍ଛ ପଦାର୍ଥ ରହିଯାଏ, ତାହେଲେ ହିଁ ଛାୟା ସୃଷ୍ଟି ହେବ। ପ୍ରତିବିମ୍ବ ବିଷୟରେ କ'ଣ ଲେଖାଯାଇଛି? ପ୍ରତିଫଳନ ପୃଷ୍ଠରେ ହିଁ ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିଫଳନ ପୃଷ୍ଠରେ ପ୍ରତିବିମ୍ବ ସୃଷ୍ଟି ହୁଏ, ଯେମିତିକି ଦର୍ପଣ ହେଇପାରେ। ହେଲା, ଇଏକୁ କୁହାଯାଏ କ'ଣ? ପ୍ରତିଫଳନ ପୃଷ୍ଠ। ଛାୟାର ଦ୍ୱିତୀୟ ପଏଣ୍ଟ କ'ଣ ଦେଇଛି? ଛାୟାର ଆକାର କାହା କାହା ଉପରେ ନିର୍ଭର କରେ? ଆଲୋକ ଉପରେ ନିର୍ଭର କରେ, ଅସ୍ୱଚ୍ଛ ବସ୍ତୁ, ପରଦାର ଅବସ୍ଥାନ, ଏମାନଙ୍କ ଉପରେ ନିର୍ଭର କରିବ। କେଉଁଟା? ଛାଇର ଆକାରଟା କେତେ ବଡ଼ ହେବ ବା କେତେ ଛୋଟ ହେବ ବା ସ୍ପଷ୍ଟ ହେବ ବା ଅସ୍ପଷ୍ଟ ହେବ, ଏସବୁ ଜିନିଷ। ପ୍ରତିବିମ୍ବ ବିଷୟରେ କ'ଣ ଦେଇଛି? ପ୍ରତିବିମ୍ବର ଆକାର ପ୍ରତିଫଳନ ପୃଷ୍ଠ ଓ ବସ୍ତୁର ଅବସ୍ଥାନ ଉପରେ ନିର୍ଭର କରେ। ଅର୍ଥାତ୍ ପ୍ରତିବିମ୍ବ ଯେଉଁ ରହିଲା, ଯେଉଁଟାକି ଦର୍ପଣ ଉପରେ ସୃଷ୍ଟି ହୁଏ ବା କୌଣସି ବି ପ୍ରତିଫଳନ ପୃଷ୍ଠ ଉପରେ ସୃଷ୍ଟି ହୁଏ, ତାହେଲେ ସେ ଜାଗାରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଆକାର କ'ଣ ହେବ, ସେଇଟା ନିର୍ଭର କରେ କାହା ଉପରେ? ପ୍ରତିଫଳନ ପୃଷ୍ଠ ଉପରେ ଏବଂ ବସ୍ତୁର ଅବସ୍ଥାନ ଉପରେ। ବସ୍ତୁଟା କେଉଁ ଜାଗାରେ ଅଛି, ଦର୍ପଣ ଠାରୁ କେତେ ଦୂରରେ ଅଛି ବା ଦର୍ପଣ ଠାରୁ କେତେ ପାଖରେ ଅଛି, ଏସବୁ ଜିନିଷ ଉପରେ। ତାପରେ ଖରେ ଦେଇଥିଲା, ପାର୍ଥକ୍ୟ କାହା ଭିତରେ ଆମେ ଦେଖିବା? ଗୋଟେ ହେଉଛି ସ୍ୱଚ୍ଛ ପଦାର୍ଥ ଆଉ ଗୋଟେ ହେଉଛି ଅସ୍ୱଚ୍ଛ ପଦାର୍ଥ। ତାହେଲେ ଦେଖିବା ସ୍ୱଚ୍ଛ ପଦାର୍ଥ ଏବଂ ଅସ୍ୱଚ୍ଛ ପଦାର୍ଥ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ପ୍ରଥମ ପଏଣ୍ଟ ସ୍ୱଚ୍ଛ ପଦାର୍ଥ ଦେଇଛି କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଯାଇପାରେ, ସେଗୁଡ଼ିକ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଯଦି କୌଣସି ବସ୍ତୁ ଦେଇକି ଆଲୋକ ଯାଇପାରୁଛି, ଯେମିତିକି ସଫା କାଚ, ତାକୁ ଆମେ କହିବା କ'ଣ ନା ସ୍ୱଚ୍ଛ ପଦାର୍ଥ। ଅସ୍ୱଚ୍ଛ ପଦାର୍ଥରେ କ'ଣ ଦେଇଛି? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଆଦୌ ଯାଇପାରେ ନାହିଁ, ସେଗୁଡ଼ିକ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଯଦି କୌଣସି ପଦାର୍ଥ ମାଧ୍ୟମରେ ଆଲୋକ ଗୋଟେ ସାଇଡ଼ରୁ ଆରପଟ ସାଇଡ଼କୁ ଯାଇପାରୁନାହିଁ, ତାହେଲେ ତାକୁ ଆମେ କହିବା ଅସ୍ୱଚ୍ଛ ପଦାର୍ଥ। ଉଦାହରଣ ଦେଖିବା। ସ୍ୱଚ୍ଛ ପଦାର୍ଥର ଉଦାହରଣ ହେବ କ'ଣ? କାଚ, ଚଷମା, ପାଣି, ଏମାନେ ସବୁ ସ୍ୱଚ୍ଛ ପଦାର୍ଥ। ଅସ୍ୱଚ୍ଛ ପଦାର୍ଥର ଉଦାହରଣ କ'ଣ? ଖପରା, କାଗଜ, କାର୍ଡ଼ବୋର୍ଡ଼, ଇଏ ସବୁ ଅସ୍ୱଚ୍ଛ ପଦାର୍ଥ। ତାପରେ 4 ନମ୍ବରରେ ପ୍ରଶ୍ନ ଦେଇଛି, ଆଲୋକ ଏକ ସରଳ ପଥରେ ଗତି କରେ, 2ଟି ଉଦାହରଣ ଦେଇ ବୁଝାଅ। ତାହେଲେ ଆମେ ଜାଣିଛନ୍ତି ଆଲୋକ ସରଳ ରେଖାରେ ଗତି କରେ, କିନ୍ତୁ ଉଦାହରଣ ଦେବା ଏଇଠି 2ଟା, ସେ କ୍ୱେଶ୍ଚନ୍ ସେଇଆ ପଚାରିଛି। ତାହେଲେ ପ୍ରଥମ ଉଦାହରଣ ଏଇଠୁ ଆରମ୍ଭ ହେଉଛି, ଏଇଟା ପ୍ରଥମ ଉଦାହରଣ, ଦ୍ୱିତୀୟ ଉଦାହରଣ ତଳକୁ ଗଲେ ଦେଖିବା। ତ ପ୍ରଥମେ ସେ କ'ଣ ଦେଇଛି? ଗୋଟିଏ ସିଧା ନରମ ପ୍ଲାଷ୍ଟିକ୍ ନଳୀ ନିଆଯାଉ, ଟେବୁଲ୍ ଉପରେ ଏକ ମହମବତୀ ଜଳାଯାଉ। ଟେବୁଲର ଅପର ପାର୍ଶ୍ୱରେ ଛିଡ଼ା ହୋଇ ନଳୀ ମଧ୍ୟ ଦେଇ ଜଳୁଥିବା ମହମବତୀର ଶିଖା ଲକ୍ଷ୍ୟ କଲେ ଶିଖାଟି ଦେଖାଯିବ। ସେହି ନଳୀକୁ ସାମାନ୍ୟ ବଙ୍କାର ମହମବତୀ ଶିଖାକୁ ଲକ୍ଷ୍ୟ କଲେ, ସେହି ନଳୀକୁ ସାମାନ୍ୟ ବଙ୍କା କରି ମହମବତୀ ଶିଖାକୁ ଲକ୍ଷ୍ୟ କଲେ ଶିଖାଟି ଦେଖାଯିବ ନାହିଁ। ସିଧା ନଳୀରେ ଆଲୋକ ଦେଖାଗଲା ବେଳେ ବଙ୍କା ନଳୀରେ ଆଲୋକ ଦେଖାଗଲା ନାହିଁ। ତେଣୁ ଆଲୋକ ଏକ ସରଳ ପଥରେ ଗତି କରେ। ମୁଁ ଏଇଟା ତୁମକୁ ବୁଝେଇ ଦେଉଛି, ଶୁଣ। ଧରିନିଅ ଏଇଠି ଗୋଟେ କ'ଣ ଅଛି, ଗୋଟେ ହେଉଛି ମହମବତୀଟି ଅଛି, ଏବଂ ଆମେ ସେଇ ଯେଉଁ ମହମବତୀରେ ଜଳୁଥିବା ଯେଉଁ ନିଆଁ ବା ଆଲୋକ ଯେଉଁ ସୃଷ୍ଟି ହେଉଛି, ତାକୁ ଯଦି ଆମେ ଗୋଟେ ସିଧା ପାଇପ୍ରେ ଆମେ ତାକୁ ଦେଖିବା, ତାହେଲେ ଆମକୁ କ'ଣ ହେବ? ଏଇପଟରେ ଯଦି ଦେଖିବା ଆମକୁ ଦେଖାଯିବ। କିନ୍ତୁ ଯଦି ଆମେ ଗୋଟିଏ ମହମବତୀ ଏଇଠି ଜାଳିବା, ହେଲା, ମହମବତୀଟିଏ ଜାଳିବା ଏବଂ ତାକୁ ଗୋଟେ ବଙ୍କା ନଳୀ ମାଧ୍ୟମରେ ଆମେ ତାକୁ ଦେଖିବା, ତାହେଲେ ସେ କ'ଣ ଦେଖାଯିବ କି? ସେ ଦେଖାଯିବ ନାହିଁ। ଏଇ କେସ୍ରେ ଯେଉଁ ବାମ ପାଖରେ ଯେଉଁ କେସ୍ଟା ଅଛି, ଏ ପାଖରେ ଆମେ ଆଲୋକ କ'ଣ ହେଲା? ସିଧା ସିଧା ଗତି କଲା, ସେଥିପାଇଁ ଆମକୁ ଦେଖାଗଲା। କିନ୍ତୁ ଏ ଜାଗାରେ ଆଲୋକ ସିଧା ଗତି କଲେ ମଧ୍ୟ ଏତିକି ବାଟ ପର୍ଯ୍ୟନ୍ତ ଧର ଗତି କଲା, ତାପରେ ତ ରାସ୍ତା ବଙ୍କା ଅଛି, ସେ କ'ଣ ବୁଲିକି ଯାଇପାରିବ କି? ଆଲୋକ ତ ସବୁବେଳେ ସିଧା ରେଖାରେ ଗତି କରିବ। ତ ସେଥିପାଇଁ ଆମେ ଏ ଜାଗାରେ ଦ୍ୱିତୀୟ କେସ୍ରେ ଆଲୋକକୁ ଦେଖିପାରିଲେ ନାହିଁ। ଏବେ ଆମେ ଦେଖିବା କ'ଣ ନା ଉଦାହରଣ 2। ଏଇଠି ଦେଇଛି, 3ଟି କାର୍ଡ଼ବୋର୍ଡ଼ ନେଇ ପ୍ରତ୍ୟେକର ଠିକ୍ ମଝିରେ ସମାନ ଉଚ୍ଚତାରେ ରନ୍ଧ୍ର କରାଯାଉ। ଜଳୁଥିବା ମହମବତୀ ନିକଟରେ କାର୍ଡ଼ବୋର୍ଡ଼ 3ଟିକୁ ଏପରି ରଖାଯାଉ ଯେପରିକି ରନ୍ଧ୍ରଗୁଡ଼ିକ ଏକ ସରଳ ରେଖାରେ ରହିବେ। ଆଲୋକର ଉତ୍ସଠାରୁ ଦୂରରେ ଥିବା କାର୍ଡ଼ବୋର୍ଡ଼ ରନ୍ଧ୍ର ଦେଇ ଦେଖିଲେ ଆଲୋକ ଦେଖାଯିବ। ଏଥିରୁ ଜଣାପଡ଼େ ଯେ ଆଲୋକ ରଶ୍ମି ସରଳ ରେଖାରେ ଗତି କରେ। ଏଇଟା ମଧ୍ୟ, ଏଇ ଯେଉଁ 2ଟା ଯାକ ଏକ୍ଜାମ୍ପଲ୍ ବହିରେ ମଧ୍ୟ ରହିଛି, ତୁମେମାନେ ବହିରେ ଦେଖିକି ମଧ୍ୟ ଲେଖିପାରିବ। 5 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବା 2ଟି ବାକ୍ୟରେ ଉତ୍ତର ଲେଖ। କରେ ପ୍ରଶ୍ନ ଦେଇଛି କ'ଣ? ପ୍ରତିବିମ୍ବ ଗଠନ ପାଇଁ କ'ଣ କ'ଣ ଆବଶ୍ୟକ? ତାହେଲେ ପ୍ରତିବିମ୍ବ ସୃଷ୍ଟି ପାଇଁ କ'ଣ କ'ଣ ଆବଶ୍ୟକ ହେବ, ତାର ଉତ୍ତର ଦେଖ ଏଇଠି ଦେଇଛି। ହେଲା, ଉତ୍ତରରେ କ'ଣ ଦେଇଛି? ପ୍ରତିବିମ୍ବ ଗଠନ ପାଇଁ ପ୍ରତିଫଳନ ପୃଷ୍ଠ ଏବଂ ଆଲୋକର ଆବଶ୍ୟକତା ରହିଛି। 2ଟା ଜିନିଷ ଦରକାର, ଗୋଟେ ହେଉଛି ପ୍ରତିଫଳନ ପୃଷ୍ଠ। ଏଇ ପ୍ରତିଫଳନ ପୃଷ୍ଠ ଭିତରେ କ'ଣ ହେଇପାରେ? ଦର୍ପଣ ମଧ୍ୟ ହେଇପାରିବ, ହେଲା କି? ଆଚ୍ଛା, ଆଉ ଆଲୋକ ଆବଶ୍ୟକ। ଦ୍ୱିତୀୟ ପଏଣ୍ଟରେ ଖରେ ଦେଇଛି କ'ଣ? ଅଳ୍ପ ସ୍ୱଚ୍ଛ ପଦାର୍ଥ କ'ଣ, 2ଟି ଉଦାହରଣ ଦିଅ। ଉତ୍ତର ଏଇଠି ଦେଖ ଦେଇଛି ଏଇଠି, ହେଲା। ତାହେଲେ ଉତ୍ତର ଦେଇଛି କ'ଣ? ଯେଉଁ ପଦାର୍ଥ ମଧ୍ୟ ଦେଇ ଆଲୋକ ଅଳ୍ପ ଅଳ୍ପ ଆସେ ତାହାକୁ ଅଳ୍ପ ସ୍ୱଚ୍ଛ ପଦାର୍ଥ କହି କୁହାଯାଏ। ଉଦାହରଣରେ କ'ଣ ହେଇପାରିବ? ପତଳା ପ୍ଲାଷ୍ଟିକ୍, ତେଲ ଲଗା କାଗଜ, ଏମାନେ ସବୁ ଅଳ୍ପ ସ୍ୱଚ୍ଛ ପଦାର୍ଥ ଭିତରେ ଯିବେ। ତାପରେ ଗରେ ପ୍ରଶ୍ନ ଦେଇଛି, ଛାୟା କିପରି ଗଠିତ ହୁଏ? ଛାୟା ଆମର ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି, ଏଇଠି ଲେଖା ଯାଇଛି ମଧ୍ୟ। ଦେଖ କ'ଣ ଦେଇଛି? ଆଲୋକ ପଥରେ ଅସ୍ୱଚ୍ଛ ପଦାର୍ଥ ରହିଲେ ବା ବସ୍ତୁ ରହିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। 6 ନମ୍ବରରେ ପ୍ରଶ୍ନ ଦେଇଛି କ'ଣ? ଆକାଶରେ ଉଡ଼ୁଥିବା ପକ୍ଷୀର ଛାୟା କେତେବେଳେ ଭୂମିରେ ପଡ଼େ ତ କେତେବେଳେ ପଡ଼େ ନାହିଁ, ହେଲା କି? ଅର୍ଥାତ୍ ଗୋଟେ ଯଦି ପକ୍ଷୀଟା ଉପରେ ଉଡ଼ୁଛି ଆକାଶରେ, ବେଳେବେଳେ ଆମେ ଦେଖିପାରନ୍ତି କ'ଣ ତାର ଛାଇଟା ମାଟି ଉପରେ ଦେଖିପାରନ୍ତି, ଆଉ ବେଳେବେଳେ ଏମିତି ବି ହୁଏ ଯେ ମାଟି ଉପରେ ଆମେ ତାର ଛାଇଟା ଦେଖିପାରନ୍ତି ନାହିଁ। ଏମିତି କ'ଣ ପାଇଁ ହୁଏ? 2 3ଟି ବାକ୍ୟରେ ତାର କାରଣକୁ ଲେଖ। ଦେଇଛି କ'ଣ? ଆଲୋକ ପଥରେ ଅସ୍ୱଚ୍ଛ ବସ୍ତୁ ରହିଲେ ଅସ୍ୱଚ୍ଛ ବସ୍ତୁ ପଛପଟେ ଛାୟା ସୃଷ୍ଟି ହୁଏ। ଏହି ଛାୟାର ଆକାର ଆଲୋକ, ଅସ୍ୱଚ୍ଛ ବସ୍ତୁ ଏବଂ ପରଦାର ଅବସ୍ଥାନ ଉପରେ ନିର୍ଭର କରେ। ହେଲା, ପ୍ରଥମେ ଏଇଠି ଦେଇଛି କ'ଣ ନା ଛାଇଟା କେମିତି ସୃଷ୍ଟି ହୁଏ ଆଉ ଛାଇର ଆକାରଟା କାହା ଉପରେ ନିର୍ଭର କରେ। ଏବେ ଆମେ ଦେଖିବା ତାପର ପଏଣ୍ଟ ଦେଇଛି କ'ଣ? ଭୂମିଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ପକ୍ଷୀଟି ଥିବାବେଳେ ତାର ଛାୟା ଭୂମିରେ ସୃଷ୍ଟି ହୁଏ। ଯେତେବେଳେ କିଛି ପାଖରେ ଥାଏ ବା ନିର୍ଦ୍ଦିଷ୍ଟ ଦୂରତାରେ ଥାଏ, ସେତେବେଳେ ହିଁ ଯେଉଁ ସୂର୍ଯ୍ୟଙ୍କର ଆଲୋକ ମାଧ୍ୟମରେ ତାର ଛାଇଟା ସୃଷ୍ଟି ହୁଏ। କିନ୍ତୁ ଭୂମିଠାରୁ ଅଧିକ ଦୂରତାରେ ପକ୍ଷୀଟି ଥିବାବେଳେ ତାର ଛାୟା ଭୂମିରେ ସୃଷ୍ଟି ହୁଏ ନାହିଁ। କାହିଁକି? କାରଣ ତାର ଛାୟାଟା ହେଉଛି କ'ଣ ହେଇଯାଏ? ଅସ୍ପଷ୍ଟ ହେଇଯାଏ, ହେଲା, ଅସ୍ପଷ୍ଟ ହେଇଯାଏ, ଯେଉଁଥିପାଇଁ କି ତାର ଛାୟାକୁ ଆମେ ମାଟି ଉପରେ ଦେଖିପାରନ୍ତି ନାହିଁ। 7 ନମ୍ବର ପ୍ରଶ୍ନ ଦେଇଛି, ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ଦୁର୍ଘଟଣା ରୋକିବାରେ କିପରି ସାହାଯ୍ୟ କରେ? ତାହେଲେ ଉତ୍ତର କ'ଣ ହେବ? ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ଆଲୋକର ଏକ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣାକୁ ରୋକିବାରେ ସାହାଯ୍ୟ କରେ। ଏହି ବତିଗୁଡ଼ିକ ଅତି ଉଚ୍ଚରେ ଥିଲେ ମଧ୍ୟ ବସ୍ତୁକୁ ଦେଖିବାରେ ସେମାନେ ସାହାଯ୍ୟ କରିଥାନ୍ତି। ପ୍ରଥମ କଥା ହେଉଛି କାରଣ ଏଇଠି ଦେଇଦେଇଛି ଦେଖ, ଏହି ଆଲୋକର ଏହି ଆଲୋକରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା କ'ଣ ହୁଏ ନା ପରିଷ୍କାର ଭାବରେ ଦେଖାଯାଏ। ତେଣୁ ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। ତାହେଲେ ଆମର ଯେଉଁ ବତି ଖୁଣ୍ଟ ଥାଏ ସେ କେମିତି ଥାଏ? ବତି ଖୁଣ୍ଟ ଗୁଡ଼ିକ ଯେଉଁ ଆଲୋକ ମାନେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ କୁହନ୍ତି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଏମିତି ଥାଏ, ହେଲା କି ତାର ଆଲୋକ ଗୁଡ଼ା ତଳମୁହାଁ ହେଇକି ଥାନ୍ତି। ଏମାନେ କ'ଣ କରନ୍ତି ନା ସେ ଯେଉଁ ଆଲୋକ ସୃଷ୍ଟି ହୁଏ ସେ ଉପରୁ ସିଧାସଳଖ ଭାବରେ ତଳକୁ ପଡ଼ିଥାଏ, ଏବଂ ଯେଉଁଥିପାଇଁ କି ବସ୍ତୁର ଛାୟାଟା ସୃଷ୍ଟି ହୁଏ ନାହିଁ, ଏବଂ ଛାୟା ସୃଷ୍ଟି ନ ହେବାରୁ ଦୁର୍ଘଟଣା ରୋକିବାରେ ସେ ସାହାଯ୍ୟ କରିଥାଏ। ତାପରେ 8 ନମ୍ବର ପ୍ରଶ୍ନ ଦେଇଛି, ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କୁହାଯାଏ କାହିଁକି? ମାନେ ଗାଡ଼ି ଚଲେଇବା ବେଳେ ଯେଉଁ ସାଇଡ଼୍ରେ ଯେଉଁ ମିରର ଲାଗିଥାଏ, ଦର୍ପଣ ସବୁ ଯେଉଁ ଲାଗିଥାଏ ଦୁଇ ସାଇଡ଼୍ରେ ଦୁଇଟା, ତାକୁ ଚାଳକର ବା ଗାଡ଼ି ଚାଳକର ତୃତୀୟ ନୟନ ବୋଲି କାହିଁକି କୁହାଯାଏ? ଉତ୍ତରରେ କ'ଣ ଲେଖିବା? ଲେଖିବା ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣ ଗାଡ଼ିର ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ସେମାନେ ସାହାଯ୍ୟ କରିଥାନ୍ତି। ଏଇଠି ପୂର୍ଣ୍ଣଚ୍ଛେଦଟା ସେ ମିସ୍ ହେଇଯାଇଛି। ହେଲା, ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣ ଗାଡ଼ିର ପଛରୁ ଆସୁଥିବା ଯାନବାହନ ଗୁଡ଼ିକର ନିର୍ଦ୍ଦିଷ୍ଟ ଦୂରତାକୁ ନିରୂପଣ କରିବାରେ ସାହାଯ୍ୟ କରିଥାନ୍ତି। ଦ୍ୱିତୀୟ ପଏଣ୍ଟ ଦେଇଛି କ'ଣ? ଯାନବାହନର ଗତିପଥକୁ ଦେଖି ଉପଯୁକ୍ତ ପଦକ୍ଷେପ ନେଇଥାନ୍ତି ଏବଂ ନିରାପଦ ଭାବରେ ଗାଡ଼ି ଚଳାଇଥାନ୍ତି। ଡ୍ରାଇଭର କ'ଣ କରନ୍ତି? ଦେଖନ୍ତି ମିରରରେ ଯେ ଦୂରରୁ ଗାଡ଼ି ଗୋଟେ ଆସୁଛି, ସେମାନେ ସେହି ହିସାବରେ ଗାଡ଼ିକୁ ଚଳାଇ ପାରନ୍ତି, ବା ଡାହାଣକୁ ଯିବାର ଥିଲେ ସେ ଆଇଦର ଯଦି ପଛରୁ ଗାଡ଼ି ଆସୁଥିବ ତାହେଲେ ମିରରରେ ତାଙ୍କୁ ଦେଖାଯିବ, ସେମାନେ ସେଥିପାଇଁ ଯଦି ସେ ଗୋଟେ ରାସ୍ତାର ସେପଟ ସାଇଡ଼କୁ ଯିବାର ଥିବ ସେମାନେ ଯିବେ ନାହିଁ, କିଛି ସମୟ ଅଟକି ଯିବେ। ହେଲା, ତ ସେଥିପାଇଁ ହିଁ ଆମେ ଯେହେତୁ ଜାଣିପାରୁଛନ୍ତି ଆମ ପଛରେ ଗାଡ଼ି ଆସୁଛି କି ନାହିଁ କି କ'ଣ ଅଛି, ତ ସେଥିପାଇଁ ଆମେ ଉପଯୁକ୍ତ ପଦକ୍ଷେପ ସେଇ ହିସାବରେ ନେଇପାରୁଛନ୍ତି। ସେଥିପାଇଁ ଗାଡ଼ି ଚାଳକ ସମ୍ମୁଖରେ ଥିବା ଦର୍ପଣକୁ ଚାଳକର ତୃତୀୟ ନୟନ ବୋଲି କୁହାଯାଏ। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ସବୁ ବିଷୟର ପ୍ରଶ୍ନ ଉତ୍ତର ପାଇବା ପାଇଁ ଓମ୍ ସାର୍ କୋଚିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।